ହେଉଛି ଯେଉଁ ଚୋର ଆସିଥିଲା କାଲି ରାତିରେ 2ଟା ପରେ ଏକା ତାଙ୍କେ ଆସିଥିଲେ, ଗୋଟେ 15-20 ମିନିଟ୍ ତା ଭିତରେ ଥିଲା। ତା ଭିତରେ ଆମର ସାଇରନ୍ ବାଜିଲାରୁ ମୁଁ ଆସିକି ଦେଖିଲି ଚୋର ଅଛି। ମୁଁ ଟିକେ ଯାଇଥିଲି ସେ ଟଏଲେଟ୍ରେ, 15-20 ମିନିଟ୍ ଲେଟ୍ ହେଲା ମୋର ଆସିବାକୁ। ଏଥିରେ ସେ ଏଟିଏମ୍ର ଫ୍ରଣ୍ଟରେ ଭାଙ୍ଗିଛି, ତାର ଭଲ୍ଟର ସାମ୍ନାରେ ଯେଉଁ ଇଏ ଡୋର୍ଟା ଅଛି ସେଇଟା ଖୋଲିଛି, ସିସି କ୍ୟାମେରା କାଢ଼ିଛି। ପୋଲିସ ଆସିଥିଲେ, ପୋଲିସ ଆସିକିରି ଦେଖିଲେ ସବୁ, ତାପରେ ତାଙ୍କେ ବି ଟିକେ ବୁଲାବୁଲି କଲେ ସାଇଡ଼୍ରେ।